ଆସିଲା ଆସିଲା ଖୁଦୁରୁକୁଣି, ମାତିବେ ଏଥର ଫୁଲ ଚୋରଣୀ। ଯୋଗାଡ଼ କରିବେ ବାଉଁଶ ଛଡ଼ି, ତିଆରି କରିବେ ସରୁ ଆଙ୍କୁଡ଼ି। ଶନିବାର ରାତି 3ଟା ପରେ ବାହାରିବେ ଘରୁ ବୀର ଦର୍ପରେ। ଭୁଲି ଯେତେ ସବୁ ଅତୀତ କଳି, ଡକାଡକି କରି ହୋଇବେ ମେଳି। ପାଦ ଚିପି ଚିପି ଚାଲିବେ ଦାଣ୍ଡେ, ଓଢ଼ଣୀ ଚାଦର ଘେରାଇ ମୁଣ୍ଡେ। ଆଡ଼କୁ ସାଡ଼କୁ ଛନକି ଚାହିଁ, ବାଡ଼ି ବଗିଚାରେ ପଶିବେ ଡେଇଁ। ଦରକାର ହେଲେ ଭାଙ୍ଗିବେ ବାଡ଼, ଫୁଲ ଫଳ ସାଥେ ଲୁଟିବେ କଢ଼। ରାତି ପାହିଗଲେ ଗାଁରେ କଳି, ଉଡୁଥିବ ଖାଲି ମାଗଣା ଗାଳି। ଏମିତି ଚାଲିବ ମାସଟା ସାରା, ଚାଲାକ ଚୋରଣୀ ଦେବେନି ଧରା। ଭାଦ୍ରବରେ ଖୁଦ ଖାଇଲ, ବରଯାତ୍ରୀ
Thank you.